ଫ୍ରେଣ୍ଡସ୍, ଆପଣମାନେ ପାର୍ଟ 1ରେ ଦେଖିଥିଲେ କେମିତି ଗୋଟେ ଭାଇ ଓ ତାର ସ୍ତ୍ରୀ ମିଶି ନିଜ ଗରିବ ଭଉଣୀର ନିନ୍ଦା ଓ ଅପମାନ କରୁଥିଲେ। 6 months later. ହଉ, ତମେ ବ୍ୟସ୍ତ ହୁଅନି, ମୁଁ ସାନ ଦିଦିଙ୍କୁ କଲ୍ କରୁଛି, କିଛି ହେଲ୍ପ ମାଗୁଛି। ହ୍ୟାଲୋ ଦିଦି। ହଁ ଭାଉଜ। ଦିଦି, ତମ ଭାଇଙ୍କ ବିଜନେସରେ ବହୁତ ଲସ୍ ହେଇଯାଇଛି ଆଉ ଘର ଚଳାଇବା ବି ବହୁତ ଅସୁବିଧା ହଉଛି। ସେଥିରେ ପୁଣି ଇଏମଆଇ ଆଉ ଛୁଆର ପାଠ ପଢା ବି ଅଛି। ତମେ ଯଦି ଏବେ ଆମକୁ 5 ଲକ୍ଷ ଟଙ୍କା ହେଲ୍ପ କରିଥାନ୍ତ, ତାହେଲେ ବହୁତ ଭଲ ହୁଅନ୍ତା। ନା ନା ଭାଉଜ, ତମେ ତ ଜାଣିଛ ଆମ ଶାଶୁଘର ଲୋକ କେମିତି। ମୁଁ ଏତେ ଟଙ୍କା ଦେଇପାରିବିନି। ମୁଁ ଜାଣିପାରୁନି, ଭାଇ ସେଭିଙ୍ଗସ ନ କରି ତମ ପିଛା ଏତେ ଫାଲତୁ ଖର୍ଚ୍ଚ କଣ ପାଇଁ କରୁଥିଲେ କେଜାଣି। ହଉ, ଠିକ ଅଛି ଦିଦି, ତାହେଲେ ମୁଁ ରଖୁଛି। ଏଇ ନେ ଭାଇ, ଏଇ ଗହଣା ସବୁ ବିକି ଦେଇକି ତୋ ବିଜନେସ କୁ ଆଉଥରେ ଆରମ୍ଭ କରିଦେ। ହେଲେ ଦିଦି, ତମେ ଆମେ ତ ତୁମକୁ ବହୁତ ଅପମାନ ଦେଇଛୁ। ହଁ ଦିଦି, ସେ ଠିକ କହୁଛି। ମୁଁ ତୋଠୁ ଏ ଜିନିଷ ସବୁ ନେଇପାରିବିନି। ଆରେ ପାଗଳ, ମୁଁ ତ ଦୁଃଖ ସମୟରେ ଯଦି ତୋ କାମରେ ଆସିପାରିବିନି, ତାହେଲେ ମୁଁ ତୋର କି ଭଉଣୀ କହିଲୁ? ତମେ ମାନେ ସିନା ମତେ ଗରିବ ଭାବିକି ସବୁବେଳେ ଅପମାନ କର, କିନ୍ତୁ ସମ୍ପର୍କ ମନରୁ ହିଁ ହେଇଥାଏ। ଆଉ ଗୋଟେ କଥା ଜାଣିଥାଅ, ଆମ ଦୁଃଖ ସମୟରେ ଯିଏ ଆମ ପାଖରେ ଛିଡା ହୋଇଥାଏ, ସିଏ ହିଁ ସବୁବେଳେ ଆମର ଭଲ ଚିନ୍ତା କରିଥାଏ। ଆମର ଆମର ଭୁଲ ହେଇଗଲା ଦିଦି, ଆମକୁ କ୍ଷମା କରିଦିଅ। ଆମେ ସବୁବେଳେ ଧନୀ ଗରିବ ଭିତରେ ପାର୍ଥକ୍ୟ ଦେଖୁଥିଲୁ। ଆମକୁ ସବୁବେଳେ ସମସ୍ତଙ୍କୁ ସମାନ ଭାବରେ ଦେଖିବା ଦରକାର। ହଉ, ଛାଡ ସେ କଥା। ଆଉ କଣ, ଦି ଜଣକୁ ଖାଇଛ ନା ନାଇଁ? ଆମ ଭିଡିଓଟି ଆପଣ ମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ।